ଜଗନ୍ନାଥମୟ ହେଲା ଜର୍ମାନୀ। ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପି ଉଠିଥିଲା ପରିବେଶ। ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତିମୟ ହୋଇଗଲା ପୁରା ଜର୍ମାନୀର ଫୁର୍ତ୍ ସହର। ଭଜନ କୀର୍ତ୍ତନ କରି ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ ଜର୍ମାନବାସୀ। 4.5 କୋଟି ଓଡ଼ିଆଙ୍କ ମୌଡ଼ମଣି ଓଡ଼ିଶାର ଇଷ୍ଟଦେବ ଜଗନ୍ନାଥଙ୍କୁ ଜର୍ମାନୀର ଫୁର୍ତ୍ ସହରରେ ସ୍ଥାପନ କରାଯାଇଛି। ଶିବବିଷ୍ଣୁ ଟେମ୍ପୁଲର ଶ୍ରୀଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରାଯାଇଛି। ଓଡ଼ିଶାର ପ୍ରମୁଖ ସନ୍ଥ ସ୍ୱାମୀ ସତ୍ୟପ୍ରଜ୍ଞା ସରସ୍ୱତୀ ଏହି କାର୍ଯ୍ୟକ୍ରମର ମାର୍ଗଦର୍ଶନ କରାଇଥିଲେ। ଶ୍ରୀଜଗନ୍ନାଥ ସେବା ଟ୍ରଷ୍ଟ ଏଥିପାଇଁ ତାଙ୍କୁ ପ୍ରମୁଖ ସହଯୋଗ କରିଥିଲେ। ଶତାଧିକ ପ୍ରବାସୀ ଓଡ଼ିଆ ଓ ଅନେକ ପ୍ରବାସୀ ଭାରତୀୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିସହ ଓଡ଼ିଶାର ସଂସ୍କୃତି ଓ ଜଗନ୍ନାଥ ଚେତନାର ବିକାଶ କରିଥିଲେ। ଏଥିସହ ଚତୁର୍ଦ୍ଧ ମୂର୍ତ୍ତି ସ୍ଥାପନ ପୂର୍ବକ ହୋମ, ତର୍ପଣ, ଅଧିବାସ, ସାଧୁସନ୍ଥଙ୍କ ଆଶୀର୍ବଚନ, ଭଜନ ଓ ମହାପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଜଗତସିଂହପୁରରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।